Audio Jungle. Audio Jungle. ହାରିଗଲେ ବିଜୟ। ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି କେନ୍ଦ୍ରାପଡ଼ା ମାଟିର ଗୌରବ ଚର୍ଚ୍ଚିତ ଅଭିନେତା ବିଜୟ ମହାନ୍ତି। ଆଜି ସନ୍ଧ୍ୟାରେ ତା ପୁଣି ତାଙ୍କୁ ସ୍ୱାସ୍ଥ୍ୟରେ ଅବନତି ଘଟିଥିଲା। ତାଙ୍କୁ କେୟାର ହସ୍ପିଟାଲରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ମାତ୍ର ସେଠାରେ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳିଛି। ତାଙ୍କ ପରଲୋକରେ ଓଡ଼ିଶା ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ସରକାରଙ୍କ ବଡ଼ ଘୋଷଣା, କରୋନା ଯୋଦ୍ଧାଙ୍କୁ ମିଳିବ ପ୍ରୋତ୍ସାହନ ରାଶି। ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ତୀବ୍ରତର ହୋଇ ଚାଲିଥିବା ବେଳେ ଆଜି ରାଜ୍ୟ ସରକାର କରୋନା ଯୋଦ୍ଧାଙ୍କ ସମ୍ମାନରେ କିଛି ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। ଦୈନିକ ଡାକ୍ତରଙ୍କୁ 1000 ଟଙ୍କା, ନର୍ସ, ଫାର୍ମାସିଷ୍ଟ, ଲାବୋରେଟୋରୀ ଟେକ୍ନିସିଆନ ଓ ରେଡିଓଗ୍ରାଫରଙ୍କୁ 500 ଟଙ୍କା ଓ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଦୈନିକ 200 ଟଙ୍କା ଲେଖାଏଁ ମିଳିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଏ ବାବଦରେ ସମସ୍ତ ଖର୍ଚ୍ଚ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ବରଣ କରାଯିବ। ତେବେ ଏହି ରାଶି କେବଳ କରୋନା ରୋଗୀଙ୍କ ଚିକିତ୍ସା ଓ ସେବା କରୁଥିବା କର୍ମଚାରୀଙ୍କୁ ମିଳିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ବାବ୍ରି ମସଜିଦ ମାମଲାରେ ଆଡଭାନୀ ଓ ମନୋହର ଯୋଶୀଙ୍କ ବୟାନ ହେବ ରେକର୍ଡ। ବିବାଦୀୟ ବାବ୍ରି ମସଜିଦ ଭଙ୍ଗା ମାମଲାରେ ପୂର୍ବତନ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ ଓ ମୁରଲୀ ମନୋହର ଯୋଶୀଙ୍କ ବୟାନ ରେକର୍ଡ ହେବା ନେଇ ମାମଲାର ଶୁଣାଣି କରୁଥିବା ସିବିଆଇ ସ୍ୱତନ୍ତ୍ର ଅଦାଲତ ଆଜି ତାରିଖ ଘୋଷଣା କରିଛନ୍ତି। ସିଆରପିସି ଧାରା 313 ଅନୁସାରେ ଜୁଲାଇ 23ରେ ମନୋହର ଯୋଶୀଙ୍କର ଓ ଜୁଲାଇ 24ରେ ଆଡଭାନୀଙ୍କ ଭିଡିଓ କନଫରେନ୍ସିଂ ଜରିଆରେ ବୟାନ ରେକର୍ଡ ହେବ ବୋଲି ଜଣାପଡ଼ିଛି। ଏହି ମାମଲାରେ ମୋଟ 32 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ କୋର୍ଟ 26 ଜଣଙ୍କ ବୟାନ ରେକର୍ଡ କରିଥିବା ବେଳେ ଏବେ ମନୋହର ଯୋଶୀ ଓ ଆଡଭାନୀଙ୍କ ବୟାନ ରେକର୍ଡ ହେବ। ପଶ୍ଚିମବଙ୍ଗରେ କରୋନା ପରିସ୍ଥିତି ସଙ୍ଗୀନ, ଗୁରୁବାର ଓ ଶନିବାର ହୋଇପାରେ ଲକଡାଉନ। ପଶ୍ଚିମବଙ୍ଗରେ କରୋନା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ତେଣୁ ଚଳିତ ସପ୍ତାହଠାରୁ ପଶ୍ଚିମବଙ୍ଗରେ ପ୍ରତି ଗୁରୁବାର ଓ ଶନିବାର ପୂର୍ଣ୍ଣ ଲକଡାଉନ ଲାଗୁ ହେବ ବୋଲି ରାଜ୍ୟ ମୁଖ୍ୟ ଶାସନ ସଚିବ ଆଲପନ ବନ୍ଦୋପାଧ୍ୟାୟ ସୂଚନା ଦେଇଛନ୍ତି। ଏଥିସହ ରାଜ୍ୟରେ ପୁଣି 63ଟି ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ସୂଚନାଯୋଗ୍ୟ ଯେ ରାଜ୍ୟରେ ବର୍ତ୍ତମାନ ଯେ 16,492 ସଂକ୍ରମିତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବିକାଶ ଦୁବେ ଏନକାଉଣ୍ଟର ଉପରେ ପ୍ରଶ୍ନ କଲେ ସୁପ୍ରିମକୋର୍ଟ। ବିକାଶ ଦୁବେ ଏନକାଉଣ୍ଟର ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟ ୟୁପି ସରକାରଙ୍କୁ କଡ଼ା ଟିପ୍ପଣୀ ପ୍ରଦାନ କରିଛନ୍ତି। କୋର୍ଟ କହିଛନ୍ତି ଯେ ଏତେ କେସ୍ ପରେ ତାକୁ କିପରି ମିଳିଥିଲା ଜାମିନ? ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ସରକାରଙ୍କ କର୍ତ୍ତବ୍ୟ। ଏହି ମାମଲାରେ ଟ୍ରାଏଲ ହେବାର ଥିଲା। ଏହା ନିଶ୍ଚିତ ସିଷ୍ଟମର ଏକ ବଡ଼ ବିଫଳତା। ରାହୁଲଙ୍କ ଉପରେ ବର୍ଷିଲେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। କହିଲେ ସେ ଯବାନକୁ ନୁହେଁ, ଚୀନକୁ ବିଶ୍ୱାସ କରନ୍ତି। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଗାନ୍ଧୀ ପରିବାର ଉପରେ ବଡ଼ ହମଲା କରିଛନ୍ତି। କହିଛନ୍ତି, ଦେଶର ଏମିତି ଏକ ଖାନଦାନ ରହିଛି ଯିଏ ବର୍ଷ ବର୍ଷ ଧରି ମୋଦିଙ୍କୁ ବର୍ବାଦ କରିବାକୁ ଉଦ୍ୟମ ଚଳାଇ ଆସିଛନ୍ତି। ଡୋକଲାମ ମାମଲା ହେଉ କି ଗଲୱାନ ମାମଲା, ରାହୁଲ ସର୍ବଦା ଭାରତୀୟ ସେନାକୁ ବିଶ୍ୱାସ କରିବା ପରିବର୍ତ୍ତେ ଚୀନ ପକ୍ଷରୁ ଆସୁଥିବା ସୂଚନାରେ ଅଧିକ ରୁଚି ରଖୁଛନ୍ତି। ତେବେ ଏନେଇ ରାହୁଲଙ୍କ ପ୍ରତିକ୍ରିୟା ଏଯାଏଁ ମିଳିପାରି ନାହିଁ। ଟ୍ୱିନ୍ ସିଟିରେ ଦାୟିତ୍ୱ ନେଲେ ଦୁଇ ନୂଆ ଡିସିପି। ଆଜି ଭୁବନେଶ୍ୱର ଡିସିପି ଭାବେ ଉମାଶଙ୍କର ଦାସ ଓ କଟକ ଡିସିପି ଭାବେ ପ୍ରତୀକ ସିଂ ଯୋଗ ଦେଇଛନ୍ତି। ଉଭୟ କରୋନା ସ୍ଥିତି ଯୋଗୁଁ ପୋଲିସ ସେବା ଭବନରେ ଆୟୋଜିତ ସମାରୋହରେ ପ୍ରଥମ ଥର ପାଇଁ ଦୁଇ ନୂଆ ଡିସିପି ଦାୟିତ୍ୱ ଗ୍ରହଣ କରିଛନ୍ତି। ହସ୍ପିଟାଲରେ ଭର୍ତ୍ତି ହେଲେ ସାଉଦି ରାଜା ସଲମାନ ବିନ୍ ଅବ୍ଦୁଲ ଆଜିଜ। ସାଉଦି ଆରବର 84 ବର୍ଷୀୟ ରାଜା ସଲମାନ ବିନ୍ ଅବ୍ଦୁଲ ଆଜିଜ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ରାଜଧାନୀ ରିୟାଦ ସ୍ଥିତ କିଙ୍ଗ ଫୈଜାଲ ସ୍ପେଶାଲିଷ୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବାର ସାଉଦି ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ସଲମାନ ରାଜା ଭାବେ ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ 2012 ଜୁନରୁ 2 ବର୍ଷ ପର୍ଯ୍ୟନ୍ତ ସାଉଦି କ୍ରାଉନ୍ ପ୍ରିନ୍ସରେ ରହିଥିଲେ। ଏହା ସହିତ ରିୟାଦର ଗଭର୍ଣ୍ଣର ଭାବେ ମଧ୍ୟ ସେ 50 ବର୍ଷରୁ ଅଧିକ ସମୟ ଧରି ସେବା କରିଥିଲେ।